ଆରେ କିଏ ବେ ଏଇଟା? ମାଇ ଡିୟର ଫ୍ରେଣ୍ଡସ୍, ଏଇଟା ମୋର କଥା ରହିଲା କି ତମର ଦାଢି ଆସିବା ପୂର୍ବରୁ ତମର ଗାଡ଼ି ଆସି ଯାଇଥିବ। 2 ବର୍ଷ ତଳେ କ'ଣ ଥିଲା ମୋ ପାଖରେ? କିଛି ନଥିଲା। କିନ୍ତୁ ଏବେ ମୋ ଘର ଆଗରେ ଗୋଟେ ବିଏମଡବ୍ଲ୍ୟୁ, ଦିଟା ଅଡି, ଗୋଟେ ମର୍ସଡିଜ୍ ଖତ ଖାଉଛି। କିନ୍ତୁ ବୈଶ I ଶଳାଟା ମୋଠୁ ବି ବଡ଼ ପବନ। ଆଜି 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 ହିଁ ତମେ ମାନେ ନେଟୱାର୍କ ମାର୍କେଟିଂକୁ ଜଏନ୍ କର ଆଉ ଦେଖିବ ତମ ଘର ଆଗରେ ଗୋଟେ ଗୋଟେ ପାଞ୍ଚ ଚକିଆ ଗାଡ଼ି ଥୁଆ ହେଇଥିବ। ଏଇ ଶଳାଟା ବିଏମଡବ୍ଲ୍ୟୁ କଥା କହି 200 ଟଙ୍କାର ଜିନିଷ ଦେଇ 10,000 ଟଙ୍କା ପକେଟରେ ପୁରେଇ ଦେଲା। ଏଇ ଶୁଆ, ଏଇ ଏମିତି ପବନ ମାରିବାଟା ଆମ ରିଅଲ ଟ୍ୟାଲେଣ୍ଟ। ଏଥର ମୁଁ ବି ନେଟୱାର୍କ ମାର୍କେଟିଂ କରିବି ଆଉ ଲୋକଙ୍କୁ ଏମିତି ପଟି ମାରିବି, ଏଇ ଶଳା କେହି ଭୁଲି ପାରିବେନି। କିଛି ଦିନ ପରେ। ଏଇ, କଣ ଆପଣଙ୍କୁ ଚାରି ଚକିଆ ନବାର ଅଛି କି? କଣ ଆପଣଙ୍କୁ ଏସି ନବାର ଅଛି କି? କଣ ଆପଣଙ୍କୁ ନିଜ ଘରେ ତିନି ତିନିଟା ନଳ ଲଗେଇବାର ଅଛି କି, ଯେଉଁଥିରେ ଗରମ ପାଣି, ଥଣ୍ଡା ପାଣି ଆଉ ଗରମ ଥଣ୍ଡା ପାଣି ମିଶିକି ଆସୁଥିବ? ଆରେ, ସାର୍ଙ୍କ ପାଇଁ ଗୋଟେ ତାଳି ହେଇଯାଉ। ଆ ତମେ ମାନେ ମତେ ଖାଲି ମୋ ପ୍ରାଇଭେଟ ଜେଟ୍ ସହିତ ଦେଖିଛ, ଆଉ ମୋ ଘର ଆଗରେ କେତେ କେତେ ବିଏମଡବ୍ଲ୍ୟୁ ଆଉ ମର୍ସିଡିଜ ଖତ ଖାଉଛି, ସେଗୁଡା କଣ ତମେ ଦେଖିଛ? ତମେ ଜାଣିନ ମୋ ଫ୍ୟୁଚର ଗୋଲଟା କଣ। ମୁଁ କହୁଛି, ତମେ ନୋଟ୍ କର। ଠିକ ଆଜିଠୁ ମାସେ ପରେ ଆମେ ରିଲାଏନ୍ସକୁ କିଣିବା ଆଉ ନେକ୍ସଟ 2 ଦିନ ଭିତରେ ଟାଟାକୁ, ଆଉ ଯଦି ଇଚ୍ଛା ହେଲା ତା ପରଦିନ ଏଲନ୍ ମସ୍କକୁ ବି କିଣିଦେବା। ଆଉ କି ନାହାନ୍ତି ଆଗରେ। ମାନେ ସବୁ କହନ୍ତି ଦାଢି ଆସିବା ପୂର୍ବରୁ ଗାଡ଼ି କିଣିବ, କିନ୍ତୁ ମୁଁ କହୁଛି ତମ ଭାଙ୍ଗ ନିଶା ଛାଡ଼ିବା ପୂର୍ବରୁ ତମ ପାଖରେ ଗାଡ଼ି ଥିବ। ମର୍ସିଡିଜ କି ବିଏମଡବ୍ଲ୍ୟୁ ତ ଆଜିକାଲି କୁକୁର ବିଲେଇ ବି କିଣୁଛନ୍ତି। ହେଲେ 2 ମାସ ମୋ ସହିତ କାମ କର, ତମ ସମସ୍ତଙ୍କ ଛାତ ଉପରେ ଗୋଟେ ଗୋଟେ ହେଲିକପ୍ଟର ଥୁଆ ହେଇଥିବ। ତମେ ମାନେ ଖାଲି ଛାତ ଉପରେ ଏଚ୍ ଲେଖିଦବ, ହେଲା? ଆରେ, ଆମେ ଶୁଣୁଛୁ ଏଗୁଡ଼ା ଗୋଟେ ଗୋଟେ ସ୍କାମ୍ ବୋଲେ। କିଛି ସ୍କାମ୍ ନୁହେଁ ମ। ସ୍କାମ୍ ସେମାନେ କହିବେ ଯୋଉମାନେ ଟିକେ ପାଠ ସାଠ ପଢିଥିବେ। ତମ ମାନେ ତ ସବୁ ସପ୍ତମ ଫେଲ୍। ଫାଷ୍ଟ ଜଏନ୍ ତ କର। ହେଲେ ଆମେ ଶୁଣିଛୁ ଜଏନ୍ କରିବା ପାଇଁ ପଇସା ଦେବାକୁ ପଡ଼େ। କିନ୍ତୁ ଯାହା ପାଖରେ ପଇସା ନାହିଁ ସେ କ'ଣ କରିବ? ଏ ଭାଇନା, କି କଥା କହୁଛ ମ? ତ ଘର ବିକି ଦିଅ, ବିଲ ବିକି ଦିଅ, ଗୋଟେ ଗୋଟେ କିଡନୀ ବି ବିକି ଦିଅ। ଆରେ, ମୁଁ ତ କହିବି ଯଦି ଦରକାର ପଡେ ତାହେଲେ ତମ ସ୍ତ୍ରୀକୁ ବି ମତେ ଦେଇଦିଅ। ହେଲେ ଏଥିରେ ଜଏନ୍ କର, ତମ ଲାଇଫଟା ପୁରା ବଦଳିଯିବ। ଶଳା ସ୍କାମ୍ କରିବା। କୋଇନ୍ତି ହଉଛ ମ? ଏଇଟା ଯଦି ଚିରିଗଲେ ନା ମୁଁ ପୁରା ବ୍ୟାଙ୍କରପ୍ଟ ହେଇଯିବି। ପୁରା 150 ଟଙ୍କା ଦେଇ ଭଡ଼ାରେ ଆଣିଛି, ତମେ ଜାଣିପାରୁନ ଆଉ। ନେଇଛୁ କଣ? ଷ୍ଟାର୍ଟ କର। ଆରେ ଭେଣ୍ଡିଆ ଟୋକାଟେ ହେଇ ଏମିତି କଣ ହଉଛ? ଚାଲ, ଏଥର ଗୋଟେ ନୂଆ ସ୍କାମ୍ କରିବା।